ଏଥର ରହିବନି ଜାକଜକମ କି ମେଢ଼ ଉଚ୍ଚତାରେ ପ୍ରତିଯୋଗିତା, ଆଉ ହେବନି ସାଜସଜା। ଦୁର୍ଗାପୂଜାକୁ ଆଉ ଦିନ କେଇଟା ଥିବାବେଳେ ଏଥର ବି ଫିକା ପଡ଼ିବ ପାର୍ବଣ। ଷ୍ଟେସନ ବଜାର ସାର୍ବଜନୀନ ପୂଜା କମିଟିରେ ଦୀର୍ଘ 50 ବର୍ଷ ହେବ ମା ପୂଜା ପାଇ ଆସୁଛନ୍ତି। ବଡ଼ ଧୁମଧାମରେ ମାଙ୍କ ପୂଜା ହେବା ସହ ଉଚ୍ଚତା ଓ ସାଜସଜାରେ ମଧ୍ୟ ବେଶ ଆଗୁଆ ଏହି କମିଟି, କିନ୍ତୁ ଏଥର ମାଙ୍କ ଚାନ୍ଦି ବେଶ ହୋଇପାରିବ ନାହିଁ। ବିଏମ୍ସି ଗାଇଡ଼ଲାଇନ୍ ମାନି ମୂର୍ତ୍ତି ଉଚ୍ଚତା କମ୍ ରଖାଯାଇଛି, ତେଣୁ ବଡ଼ ମୂର୍ତ୍ତି ପାଇଁ ଗଢ଼ା ଯାଇଥିବା ଚାନ୍ଦି ଗହଣା ଛୋଟ ମୂର୍ତ୍ତିରେ ଲାଗିପାରିବ ନାହିଁ କହିଛନ୍ତି ପୂଜା କମିଟି ସଦସ୍ୟ ନାରାୟଣ ସେଠୀ। ତେବେ ପୂଜାରେ କେବଳ 7 ଜଣ ସଦସ୍ୟ ରହିବେ ଏବଂ ମୁଖ୍ୟ ଦ୍ୱାରକୁ ଛାଡ଼ି 3 ଦ୍ୱାର ମୁହଁ ବନ୍ଦ ରହିବ। ଭସାଣିରେ ସର୍ବାଧିକ 10 ଜଣ ଯୋଗଦେଇ ମାଆଙ୍କ ପୂରା ପୂଜାବିଧି ସମ୍ପନ୍ନ ହେବ। ଫେସବୁକ୍ ଲାଇଭ୍ରେ ମାଆଙ୍କ ଦର୍ଶନ କରିପାରିବେ ଜନସାଧାରଣ। ଦୁର୍ଗା ପୂଜା ତ ଆମର 2 ବର୍ଷ ଆଗରୁ ଯେମିତି ପଳା ହେଉଥିଲା, ଏଥର ତ 2 ବର୍ଷ ହେଲାଣି ସେମିତି କିଛି ହେଉନି। ଆଉ ଏଥର ବି ଆମେ ସରକାରଙ୍କ ତରଫରୁ ହୋଇଥିବା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନିକି ଚାଲିବୁ। ଆଉ ଆରଥର ଯେମିତି ଆମର ଅନଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ଦର୍ଶନ, ମାଆଙ୍କ ଦର୍ଶନ କରାହେଉଥିଲା, ଏଥର ବି ସେମିତି ମାଆଙ୍କର ଦର୍ଶନ ଅନଲାଇନ୍ ମାଧ୍ୟମରେ କରାହେବ। ଆଉ ସର୍ବସାଧାରଣଙ୍କୁ ତ ଦର୍ଶନ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମନା କରାଯାଇଛି, ଏଥର ବି ଆମେ ଗଭର୍ଣ୍ଣମେଣ୍ଟଙ୍କ ନିୟମ ମାନିକି ସର୍ବସାଧାରଣ ଦର୍ଶନ ଆଲାଉ କରୁନାହୁଁ, ଯାହା ଅନଲାଇନ୍ ମାଧ୍ୟମରେ ଆମେ ପୂଜା କରିବୁ। ସେପଟେ ଆଜି ମହାଳୟରେ ଟ୍ୱିନ୍ ସିଟିରେ ମାଆଙ୍କ ପାଖେ ଲାଗି ହୋଇଛି ଖଡ଼ି। ମାଆଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର, ଆଉ ହାତରେ ମାତ୍ର କେଇଟା ଦିନ ଥିବାବେଳେ ଜୋରସୋରରେ ଲାଗି ପଡ଼ିଛନ୍ତି ଶିଳ୍ପୀ। ଆସନ୍ତାକାଲିଠୁ ମାଆଙ୍କ ମୂର୍ତ୍ତିରେ ରଙ୍ଗ ଲାଗି କରାଯିବ। ସେପଟେ ଆଜିଠୁ ନବରାତ୍ର ପୂଜା ଆରମ୍ଭ। ନବପତ୍ରିକା ସହ କଟକର ବିଭିନ୍ନ ଶକ୍ତିପୀଠ ମଣ୍ଡପରେ ଥିବା ଦେବୀପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା। ଏହି 9 ଦିନ ଉପାସନା କରିଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଏଥିଲାଗି ଆଜି କଟକର ବିଭିନ୍ନ ଶକ୍ତିପୀଠରେ ମାଆଙ୍କ ଦର୍ଶନ କରିବା ଲାଗି ଭକ୍ତଙ୍କ ଭିଡ଼ ଅଧିକ ରହିଛି। ଆଜି ବସନ୍ତୀ ଦୁର୍ଗାଙ୍କ ନାରାୟଣୀ ବେଶ, ମାଆ ଗଡ଼ଚଣ୍ଡୀଙ୍କ ରାଜରାଜେଶ୍ୱରୀ ବେଶ, କଟକ ଚଣ୍ଡୀଙ୍କର ନାରାୟଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆମର ଗୋଟେ ଆପତ୍ତି ଥିଲା ଯେ କରୋନା ପାଇଁ ମୂର୍ତ୍ତିର ଉଚ୍ଚତାରେ କିଛି ଅସୁବିଧା ନାହିଁ, ଯେତେବେଳେ ଭିଡ଼ ହେଲା କିମ୍ବା କୌଣସି ଜନସମାଗମ ହେଲା ସେଇଥିରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିଲା, କିନ୍ତୁ ମୂର୍ତ୍ତି ବଡ଼ ହେଲେ କରୋନା ଉପରେ ପ୍ରଭାବ ପଡ଼ିବନି ବୋଲି ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ତାହା ସେ ଗ୍ରହଣ କରିଲେ ନାହିଁ। ଚଳିତ ବର୍ଷ ଯାହା ବି ଥିଲା, ଯେଉଁ ବଜାର, ଯେଉଁ ଆମର ଦୋକାନ ବଜାର ସବୁ ଖୋଲିଥିଲା ଏବଂ ପୂଜା ସମୟରେ ଟିକେ ନାକୁ ଭକ୍ତମାନେ ବାହାରିଥାନ୍ତେ, ବୁଲିଥାନ୍ତେ, ଯେହେତୁ ପର୍ଦ୍ଦା ପଡ଼ିକି ପୂଜା ହେଉଛି ସେ ସୁଯୋଗ ମଧ୍ୟ ରହିଲାନି। ତେଣୁ ଯେଉଁ ପିଲାଛୁଆ ବୁଲାବୁଲି ଖିଆପିଆ କରିଥାନ୍ତେ ସେ ମଧ୍ୟ 8 ମଧ୍ୟରେ ବନ୍ଦ ହେଲେ ସମ୍ଭବ ହେଉନି। ତେଣୁ ପୂଜାର ଯେଉଁ ସରସତା ବା ଯେଉଁ ଉତ୍ସାହ ସିଏ ତ ନାହିଁ, କେବଳ ମାଆ ବିଧି ରଖିବା ପାଇଁ ପୂଜାଟି ହେଉଛି। ଖଡ଼ି ଚଢ଼ା ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା ଯାହାକୁ କୁହନ୍ତି, ଆମେ ଆଜି ତାକୁ ଖଡ଼ି ଲଗାଉଛୁ। ଖଡ଼ି ଲଗାଇ ସାରିଲା ପରେ କାଲିଠାରୁ ରଙ୍ଗ ଆରମ୍ଭ ହେଲୁ। ରଙ୍ଗ କାମ କାଲି ସରିଲେ ଆଉ ତ ଇଏ ସାଜସଜ୍ଜା ହେଉଥିଲା, ତାକୁ ଟାଇମ୍ ଲାଗୁଥିଲା, ଏବେ ଆମ ହାତରେ ସବୁକିଛି ରହୁଛି, ଯେ ମାଟିର ଲୁଗାପଟା, ମାଟିର ଗହଣା ଗାଣ୍ଠି, ଯାହା ସବୁ ଲେସ୍ ଚୁମକି ଯେମିତିକି ପ୍ରଥମ କୁହା ପୂର୍ବରୁ ହେଉଥିଲା ଓରିଏଣ୍ଟାଲ ମୂର୍ତ୍ତି ଯାହାକୁ କୁହାଯାଏ, ଏ ଆଜ୍ଞା ସେ ଓରିଏଣ୍ଟାଲ ମୂର୍ତ୍ତି, ଆଉ ଆମ ପାଇଁ ଟିକିଏ ପରିଶ୍ରମ ହେଉଛି। ଲୋକମାନଙ୍କ ମନରେ ବିଶ୍ୱାସ ଅଛି, ଯିଏ ଯେଉଁ କାମନା ନେଇ ନବରାତ୍ର ପାଳନ କରନ୍ତି ତାହା ତାଙ୍କର ପୂର୍ଣ୍ଣ ହୁଏ, ଏହା ପୀଠର ମହାତ୍ମ୍ୟ ଓ ବହୁତ ଲୋକ ଭକ୍ତମାନଙ୍କର ମନର ଜିଜ୍ଞାସା ଏଠି ପରିପ୍ରକାଶ କରନ୍ତି କି ମୁଁ ଏଇ ବ୍ରତ କରି ଏଇସବୁ ଜିନିଷ ପ୍ରାପ୍ତ ହୋଇଛି। ମାଆଙ୍କର ଆଜି ନବରାତ୍ରି ଆରମ୍ଭ ହୋଇଛି, ମାଆଙ୍କ କୃପାରୁ, ଭଗବାନଙ୍କ ଦୟାରୁ ଯାହା ଚାଲିଛି ଚାଲିବ। ଆଉ କୋଭିଡ଼ ନିୟମ ଅନୁସାରେ ଆମେ ଯେମିତି ନିୟମ ମାଳନ କରିକି ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଆସୁଛୁ, ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ମାଗିବାକୁ ଚାହୁଁଛୁ। ଆଜିଠୁ ନବରାତ୍ରି ଆରମ୍ଭ ହୋଇଥିବା ବେଳେ ଆସନ୍ତା ସୋମବାରଠାରୁ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।